ଟପର ଟପର ପଡ଼ଇ ଜଳ। ଘର କର ଜବର କଟକର ଖବର। ତର ତର କରମ ଗମ ଗମ ଗରମ। ଭଜ ମନ ଗଢ଼ ରଥର ଚକ। ଧବଳ ଟଗର କଳସ ରଖ। ଟପର ଟପର ପଡ଼ଇ ଜଳ। ମନ ଥୟ କର ଭୟ ନ କର। ଶଗଡ଼ ଗଡ଼ଇ ସଡ଼କ କଡ଼। ଘର ପଛ ଗଛ ପଣସ ଫଳ। କରଣ ଘରର ଖରଚ ବଡ଼। ଗଧ ତର ତର ଧପଡ଼ ଧଡ଼। ପିଲାମାନେ ଏବେ ଆମେ ଆକାର ଶିଖିବା। ମାର ଆଦର ବଡ଼ ଅପାର। ଘାସ କାଟ ହାଣ କାଠ। ଧର ଛାଟ ପଢ଼ ପାଠ। ଝର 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 ଝରଣା ଜଳ। ଖର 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 ଚାଲ ସକାଳ। ମାର ଆଦର ବଡ଼ ଅପାର। ଛଣ ଆଣ ଘର କର ଛପର। ଅଟା ଆଣି ଅପା କରେ ପରଟା। ବାପା ମା ଆମ ଜନମଦାତା। ପିଲାମାନେ ଏବେ ଆମେ ହର୍ଷେଇକାର ଶିଖିବା। କିଚିରି ମିଚିରି ରାବଇ ବଣି। ଝିରି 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 ବରଷା ପାଣି। କିଚିରି ମିଚିରି ରାବଇ ବଣି। ସିରି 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 ବହଇବା। ଖିଲି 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 ହସଇ ମା। ରବି କର ଝଲ ଝଲ। ଶିଶିର ପଡ଼ଇ ତଳ। ପରିହାସ ସଦା ଛାଡ଼। ଭଲ କାମ କର ଭଲ ପାଠ ପଢ଼ ଜାତି ଇତିହାସ ଗଢ଼। ପିଲାମାନେ ଏବେ ଆମେ ଦୀର୍ଘଇକାର ଶିଖିବା। ରଜନୀରେ ଦୀପା ଦୀପ ଜାଳଇ। ଶୀତଳ ସମୀର ଯାଉଛି ବହି। ମାନି ଗୀତ ଗାଏ ବୀଣା ବଜାଇ। ଗଭୀର ନଦୀରେ ତରଣୀ ବାହି। ଧୀବର ଜଳରୁ ମୀନ ଧରଇ। ଧୀରେ ଧୀରେ ଶଶୀ ଆସଇ ଉଇଁ। ରଜନୀରେ ଦୀପା ଦୀପ ଜାଳଇ। ମାନେ ଏବେ ଆମେ ହର୍ଷଉକାର ଶିଖିବା। କୁସୁମ ଫୁଲରେ ହସଇ ବାଡ଼ି। ଶିଶୁ ମୁଖେ ସୁଖ ମାର ମନ। ସୁଧା ସମ ଲାଗେ ତାର ବଚନ। କୁଶଳ ସୁଜନ ସୁଶୀଳ ନର। ଶୁଭଇ ମୁରଲି କେଡ଼େ ସୁନ୍ଦର। କୁସୁମ ଫୁଲରେ ହସଇ ବାଡ଼ି। ଶୁଭ ଦିନେ ଖୁସି ଉଠଇ ପୁରୀ। ପିଲାମାନେ ଏବେ ଆମେ ଦୀର୍ଘଉକାର ଶିଖିବା। ପୂଜା ଧୂପ ଧୂଆଁ ଉଠଇ ବାସି। ଖରାକୁ ଶୀତଳ ଗଛର ମୂଳ। ବୁଲି ଯିବା ଚାଲ ସାଗର କୂଳ। ବାନା ଉଡ଼ୁଥାଏ ଦେଉଳ ଚୂଳ। ଅପରୂପ ଧଳା ଟଗର ଫୁଲ। ପୂଜା ଧୂପ ଧୂଆଁ ଉଠଇ ବାସି। ଭୂମି ଚଷି ଚାଷି ହୁଅଇ ଖୁସି। ପୁରାତନ ଯାଏ ଆସେ ନୂତନ। ଆଣେ ନୂଆ ମନେ ଆଶା ଅସୀମ। ପିଲାମାନେ ଏବେ ଆମେ ରୁକାର ଶିଖିବା। ମାତୃଭୂମି ଆମ ଭାରତ ଏହି। କୃଷି କାମ କରେ କୃଷକ ଭାଇ। ମାତୃଭୂମି ଆମ ଭାରତ ଏହି। 6 ଋତୁ ହୁଏ 12 ମାସରେ। ମୃଗ ଶୋଇଥାଏ ନାଳ ଘାସରେ। ଭାରତରେ କେତେ ଋଷି ନୃପତି। ରଖି ଯାଇଥିଲେ ଯଶ କୀରତି। ତୃଷାରେ ଆକୁଳ ଶୃଗାଳଟିଏ। ଜଳ ଖୋଜି ଖୋଜି ପୋଖରୀ ଧାଏଁ। ମୋ ସାନ ଭାଇର ତୃତୀୟ ଶ୍ରେଣୀ। ବୃଥାରେ ସମୟ ନ କାଟେ ଜାଣି। ପୃଥିବୀ ଉପରେ ମଣିଷ ଆମେ। ଦିନ ରାତି ମିଶି ଲାଗିଛୁ କାମେ। ଏବେ ଆମେ ଏକାର ଶିଖିବା। କେତେ କେତେ ସପନ। ଯେତେ ଯେତେ ପଢ଼ିବ ସେତେ ସେତେ ବଢ଼ିବ। କେତେ କେତେ ସପନ ଭରିଯିବ ଜୀବନ। ଦେଶ ସେବା କରିବ ସେନା ହୋଇ ଲଢ଼ିବ। ଆଦେଶ ପାଳ ବିଦେଶ କର। ରେଖା ସଜାଇଛି ମେଣିକୁ-ତାର। ଏବେ ଆମେ ଐକାର ଶିଖିବା। ଦେଶର ଜୀବନ ସୈନିକ ପାଶେ। ଖରା ହୁଏ ବଡ଼ ବୈଶାଖ ମାସେ। ଦେଶର ଜୀବନ ସୈନିକ ପାଶେ। କୈଳାସ ଦୈନିକ ଲଗାଏ ତୈଳ। ବୈରବ ଦୂରରୁ ଦେଖଇ ଶୈଳ। ଶୈବାଳ ଆଖିକୁ ଦିଶଇ ନେଳି। ଶୈଶବ ସମୟ କଟଇ ଖେଳି।
ଏବେ ଆମେ ଓକାର ଶିଖିବା। ଠୋ ଠୋ ହସ ଛୁଟେ, ଖୋ ଖୋ ଖେଳ, ଘୋ ଘୋ ରୋଳ, ଠୋ ଠୋ ହସ ଛୁଟେ, ଢୋ ଢୋ ବାଣ ଫୁଟେ, ଭୋ ଭୋ କାନ୍ଦେ ଭାଇ, ହୋ ହୋ ହୁଅ ନାହିଁ, ରୋଷ ଘରେ ବୋଉ ଲଗାଏ ଚୁଲି, ଘୋର ବନେ ଘୋଡ଼ା ଚରଇ ବୁଲି, ପଖାଳ ଭାତକୁ ଶାଗ, ଯୋଗ ତଡ଼ି ଦିଏ ରୋଗ। ପିଲାମାନେ ଏବେ ଆମେ ଔକାର ଶିଖିବା। ଫୁଲର ସୌରଭ ଦୁନିଆ ବାସେ, ପୌଷ ମାସ ଶୀତ ଥରାଏ ଦେହ, ନୌକା କାଟି ଚାଲେ ପାଣିର ସୁଅ, ଫୁଲର ସୌରଭ ଦୁନିଆ ବାସେ, କଅଁଳା ବାଛୁରୀ କୌତୁକ ଦୁଃଖେ, ଫକୀର ମୋହନ ମଧୁସୂଦନ, ରଖିଲେ ଜାତିର ଗୌରବମାନ। ପିଲାମାନେ ଆଜି ଆମେ ଆକାରରୁ ଔକାର ପର୍ଯ୍ୟନ୍ତ ଶିଖିଲେ।